ଚର୍ଚ୍ଚାରେ ପୁରୀର ଡିଜିଟାଲ ଆର୍ଟ ବଏ ଜଗନ୍ନାଥ, କେଇ ମିନିଟ୍ରେ ଆଙ୍କୁଛନ୍ତି ଅବିକଳ ପ୍ରତିବିମ୍ବ, ସ୍ମାର୍ଟ ମୋବାଇଲ ଉପରେ ଆଙ୍ଗୁଠି ସ୍ପର୍ଶ ବାଜିଲେ କଥା କୁହେ ପ୍ରତିଛବି, ଡିଜିଟାଲ ଆର୍ଟ ତାଙ୍କୁ ଦେଇଛି ପରିଚୟ। ଡିଜିଟାଲ ଆର୍ଟ ବଏ ଜଗନ୍ନାଥ ପରିଡ଼ା, ଡିଜିଟାଲ ଆର୍ଟ ତାଙ୍କୁ ଦେଇଛି ପରିଚୟ। ସ୍ମାର୍ଟ ମୋବାଇଲର ହାତ ଓ ସଂଯୋଗରେ ଫଟୋ ନିଏ ଜୀବନ, ମୋବାଇଲ ଉପରେ ଆଙ୍ଗୁଠି ଚାଲିଲେ ଆପେ ଆପେ ମୋବାଇଲ ଭିତରୁ ବାହାରି ଆସେ ଅବିକଳ ପ୍ରତିଛବି। ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ଭିନ୍ନ ଭିନ୍ନ ବେଶ ସହ ଦେବାଦେବୀଙ୍କ ପ୍ରତିଛବି ଜଗନ୍ନାଥ ପରିଡ଼ାଙ୍କ ହାତ ସ୍ପର୍ଶରେ ସତେ ଯେମିତି ଜୀବନ୍ତ ହୋଇଉଠନ୍ତି। ଏପରିକି ତାଙ୍କ ଆଖିରେ ଥରେ ଯେଉଁ ଦୃଶ୍ୟ ପଡ଼ିଥାଏ ତାହା ତାଙ୍କ ସ୍ମାର୍ଟ ମୋବାଇଲରେ ଆଙ୍କି ହୋଇଯାଇଥାଏ। ତାଙ୍କ ପାଖରେ ଏମିତି ଚମତ୍କାର କଳା ରହିଛି ଯେ ଆପଣଙ୍କୁ ଥରେ ଦେଖିଦେଲେ ଆଙ୍ଗୁଠି ଓ ମୋବାଇଲ ମଧ୍ୟରେ କେଇ ମିନିଟ୍ର ସଂଘର୍ଷରେ ଆଙ୍କି ହୋଇଯାଏ ଆପଣଙ୍କ ଛବି। ନିଖୁଣ ଡିଜିଟାଲ ଆର୍ଟ ପାଇଁ ତାଙ୍କ ପରିବାର ଓ ତାଙ୍କ ଗାଁ ଆଜି ଗର୍ବିତ। ଭାରି ସୁନ୍ଦର ଚିତ୍ର ଆଙ୍କୁଛି, ଆମକୁ ଭାରି ଭଲ ଲାଗୁଛି, ଖୁସି ଲାଗୁଛି। ହଁ, ଚିତ୍ରଟା ଆଙ୍କୁଛି କିନ୍ତୁ ସୁବିଧା ଭଲ ଲାଗୁଛି ତମକୁ। ନାଇଁ, ସିଏ ଅଲଗା ଲୋକ ଅଛନ୍ତି, ଯୋଉ ଅଲଗା ଲୋକ ଯୋଉମାନେ କେଞ୍ଚିବା ସିଏ ଅଲଗା ପ୍ରକାର କରିବା, ସିଏ ଲୋକ ସିଏ ନୁହଁ। ନାଇଁ, ଖରାପ ଦୃଷ୍ଟିରୁ ସିନା ଗୋଟେ ଚଲେଇଲେ ଯାହା ଖରାପ ଲାଗିବ, ସେ ଭଲ ଦୃଷ୍ଟିରେ ଚଲଉଛୁ ଆଉ ଆମେ ଆଉ ଖରାପ ଲାଗିବ କି? ନା, ଆମେ ସହଯୋଗ କରୁ, ସେ ଚିତ୍ର ଆଙ୍କୁଛି, ତେଣୁ ପ୍ଲସ୍ ଟୁ ପାଠ ପଢ଼ିଛି ଆଗେଇ ଚାଲିଛି, ତା ଆମେ ତାକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ ଆଉ। ଚାକିରି ଏ ଯୁଗରେ ଆଉ କେଉଁଠି ମିଳିବା ଅସମ୍ଭବ, କିନ୍ତୁ ଚାକିରି ମିଳିବା ପଛରେ ଗୋଡ଼ିବା କିଏ, ଆମେ କେତେ ପଇସା କେଉଁଠୁ ଇନକମ୍ କରିବୁ ଯେ ତା ଲାଞ୍ଚ ବର୍ଷ ଦେଇ ଚାକିରି କରିବୁ? ଚାକିରି ସେତେବେଳେ ଆଗେଇ ଯେତେବେଳେ ତା ବାଟରେ ସେ ଚାଲିଛି, ଆମେ ତାକୁ ସହଯୋଗ କରିବାକୁ ପ୍ରସ୍ତୁତ ଅଛୁ ଆଉ। ଯାହା ଆବଶ୍ୟକ ପଡ଼ିବ ଯେତେବେଳେ ଯାହା ସହଯୋଗ କରିବାକୁ ଆମେ ପ୍ରସ୍ତୁତ ଅଛୁ ତା ପାଇଁ, କିନ୍ତୁ ଆଗେଇ ଗଲେ କିନ୍ତୁ ଆମର ନାଁ କିଛି ରହିବ, ଆମର କିଛି ଉନ୍ନତି ପ୍ରଣାଳୀ ହବ, ତା ପରିବାର ସେ ମେଣ୍ଟେନାନ୍ସ କରିବ, ତା ବାପା ମାଆଙ୍କୁ ସେ ପୋଷିପାରିବ, ଯୋଉ ବାଟରେ ଗୋଟେ ଯାଇ ବାଟରେ ପହଞ୍ଚିବ ନା। ଆଉ ପାଠ ପଢ଼ିବା ତାର ମୂଲ୍ୟହୀନ କଲେ ସିନା ହବ, ମୂଲ୍ୟବାନ ହବା ଦରକାର। ସରକାରଙ୍କ ତରଫରୁ ଯଦି କିଛି ସହଯୋଗ ମିଳିବ ତାହେଲେ ଭଲ, ନାହିଁ ନ ମିଳିବ ତା ବାଟରେ ସେ ଚାଲିଛି, ତା ନିଜ ଗୋଟେ ସେ ଠିଆ ହେବା ପାଇଁ ପ୍ରସ୍ତୁତ ହେଉଛି, ସେ ନିଜ ଗୋଟେ ଠିଆ ହେବା ପାଇଁ ଚାଲିବ। ପୁରୀ ସଦର ବ୍ଲକ ହନ୍ତୁକ ପଞ୍ଚାୟତର ନଳିଆଳି ଗ୍ରାମର ଜଗନ୍ନାଥ ପରିଡ଼ା, ତାଙ୍କ ମା ଏବଂ ଜେଜେ କୁହନ୍ତି ଜଗନ୍ନାଥଙ୍କ ପାଖରେ ଥିବା କଳା ଦେଖି ଆମେ ଦିନେ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। ପରିବାର ପକ୍ଷରୁ ଜଗନ୍ନାଥଙ୍କୁ ପୂର୍ଣ୍ଣ ସହଯୋଗ କରୁଛୁ, ଏହି କଳା ପ୍ରଦର୍ଶନ କରି ଦିନେ ଜଗନ୍ନାଥ ବଡ଼ ମଣିଷ ହେବ ବୋଲି ପରିବାର ଲୋକେ ଆଶା ରଖିଛନ୍ତି। ପୁଅ ଚିତ୍ର ଆଙ୍କୁଛି, ଏଥିରେ ତ ମୁଁ ଖୁସି ଅଛି। ଦିନେ ଥିଲା ମୁଁ ବିରୋଧ କରୁଥିଲି ପୁଅକୁ, କିନ୍ତୁ ଏଇନେ ଦେଖିକିରି ପୁଅର ଚିତ୍ର ମୋତେ ଭଲ ଖୁସି ଆସୁଛି। ଚିତ୍ର ଆଙ୍କୁଛି 30 ମିନିଟ୍ ଲାଗିଯାଉଛି, 15 ମିନିଟ୍ ଲାଗୁଛି, ଏମିତି ସେ ଚିତ୍ର ଆଙ୍କୁଛି। ନା, ମୁଁ ତ ଜାଣିନଥିଲି ଯେ ମୋ ପୁଅ ଚିତ୍ର ଆଙ୍କୁଛି। ମୋର ଆଶା ଥିଲା ପୁଅ ପାଠ ପଢ଼ିକି ଚାକିରି କରିବ କି ଯାହା ଗୋଟେ କିଛି କରିପାରିବ। ପୁଅ ଚିତ୍ର ଆଙ୍କିବା ପରେ ଦେଖିବାରୁ ମୋତେ ଖୁସି ଲାଗୁଛି ଯେ ମୋ ପୁଅ ଦିନେ ନା ଦିନେ ଭଲ ଗୋଟେ ଚିତ୍ରଶିଳ୍ପୀ ହେବ, ଏଥିପାଇଁ ମୋତେ ଖୁସି ଲାଗୁଛି ଆଉ। ସରକାର ତରଫରୁ ଯଦି ଆମକୁ କିଛି ସାହାଯ୍ୟ ସହଯୋଗ ମିଳନ୍ତା, ଆମ ପୁଅ ଆଗକୁ ଯାଇପାରନ୍ତା କି କିଛିଟା ଶିଖିପାରନ୍ତା, ଯଦି ଆମେ ଉପକୃତ ହଉ। ଜଗନ୍ନାଥଙ୍କ ଏହି ପ୍ରତିଭା ହିଁ ୟୁଟ୍ୟୁବରୁ ଆରମ୍ଭ ହୋଇଛି। ୟୁଟ୍ୟୁବରେ ଡିଜିଟାଲ ଆର୍ଟ ଦେଖି ମନ ବଳାଇଥିଲେ ଜଗନ୍ନାଥ। ମୋବାଇଲ ପ୍ଲେ ଷ୍ଟୋରରୁ ଗୋଟିଏ ପ୍ରିଣ୍ଟ ଆପ୍ ଡାଉନଲୋଡ କରି କାର୍ଯ୍ୟ ଆରମ୍ଭ କରିଥିଲେ। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଚିତ୍ର ଅଙ୍କିବା ଆରମ୍ଭ କରିଥିଲେ, ଯାହାକି ଆଜି ପୁରୀ ଜିଲ୍ଲାର ଡିଜିଟାଲ ଆର୍ଟ ବୟ ଭାବରେ ବେଶ ପରିଚୟ ଅର୍ଜନ କରିଛନ୍ତି ଜଗନ୍ନାଥ ପରିଡ଼ା। ଦିନେ ବାଲୁକା କଳାଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଭଳି ହେବାର ଲକ୍ଷ୍ୟ ରଖିଛନ୍ତି ଜଗନ୍ନାଥ। ମୁଁ ପ୍ରଥମେ ୟୁଟ୍ୟୁବରୁ ଭିଡ଼ିଓ ଦେଖିକି ମାନେ ଇନ୍ସପାୟର ହେଇଥିଲି କି ମୁଁ ବି ଏମିତି ଆର୍ଟ କରିପାରିବି, ତ ସେଇ ଲକ୍ଷ୍ୟରେ ମୁଁ ଯେତେବେଳେ ଧୀରେ ଧୀରେ ଆର୍ଟ କରେ, ଏବେ ଡିଜିଟାଲ ଆର୍ଟ ମୁଁ କରୁଛି ପ୍ରାୟତଃ ଜଗନ୍ନାଥଙ୍କ ଉପରେ, ଜଗନ୍ନାଥ ମହାପ୍ରଭୁ କ'ଣ କରିପାରୁଛନ୍ତି ଏବଂ କେମିତି ଦୁଃଖୀ ଦୁଃଖୀଙ୍କୁ ସାହାଯ୍ୟ କରୁଛନ୍ତି ସେଇଭଳି ମୁଁ କିଛି ଜଗନ୍ନାଥଙ୍କର ବି ବେଶ କିଛି ଆର୍ଟ କରିଛି। ଆଉ ଏ ଆର୍ଟ ଗୁଡ଼ାକ ଲୋକଙ୍କୁ ଭଲ ଲାଗୁଛି ଏବଂ ଏଥିପାଇଁ ମୋତେ ପରିବାରରୁ ସପୋର୍ଟ ମିଳୁଛି। ଏବଂ ଦେଖିବା ଯେମିତି ଆମର ବାଲୁକା ଶିଳ୍ପୀ ସୁଦର୍ଶନ ସାରେ
ଯେମିତି ତାଙ୍କର କଳା ମାଧ୍ୟମରେ ସେ ବିଶ୍ୱରେ ପରିଚିତ ହୋଇପାରିଛନ୍ତି। ମୋର ବି ଦିନେ ନା ଦିନେ ଆଶା ଅଛି ଯେ ମୁଁ ବି ଏମିତି କିଛି ସ୍ଥାନକୁ ବି ଯାଇପାରିବି, ଉଚ୍ଚ ଆସନକୁ ବି ଯାଇପାରିବି କି ଲୋକଙ୍କୁ କିଛି ଭଲ ଜିନିଷ ବି ଦେଖାଇ ପାରିବି, ଜଗନ୍ନାଥ ମହାପ୍ରଭୁ କ'ଣ କରିପାରୁଛନ୍ତି। ଲକ୍ଷ୍ୟ ତ ଗୋଟେ ଆର୍ଟିଷ୍ଟ ହେବାର ଗୋଟେ ଲକ୍ଷ୍ୟ ଅଛି, ଏବଂ ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି ସେତେ ଦିନ ପର୍ଯ୍ୟନ୍ତ ମୁଁ ଏ ଆର୍ଟକୁ ଯାଇକି ଜାରି ରଖିଥିବି। ଦେଖନ୍ତୁ ଆର୍ଟ ଆଙ୍କିବା ପାଇଁ ତ ବହୁତ ସମୟ ଲାଗିଥାଏ, ଯେ ମିନିମମ୍ ଦଶ ମିନିଟ 15 ମିନିଟ ଲାଗିଥାଏ, ତ ସେଇ ଅନୁସାରେ ବଡ଼ ଆର୍ଟ ହେଲେ ଅଧଘଣ୍ଟା ମିନିମମ୍ ଲାଗିଥାଏ। ସତେ ଯେମିତି ତାଙ୍କ ହାତରେ ଯାଦୁ ରହିଛି, ଏହି ସବୁ ଚିତ୍ର ଯେ ଥରେ ଦେଖୁଛି ସେ ଆଖି ଫେରାଇ ପାରୁନି। ଦିନେ ସେ ବଡ଼ ଚିତ୍ରଶିଳ୍ପୀ ହେବାକୁ ଆଶା ରଖିଛନ୍ତି। ପରିବାରର ଆର୍ଥିକ ସମ୍ବଳ ସୁଦୃଢ଼ ନଥିବାରୁ ଜଗନ୍ନାଥଙ୍କ ମନୋବଳ ଭାଙ୍ଗିଗଲାଣି। ହାତରେ ମୋବାଇଲ ପଡ଼ିଗଲେ ଫଟୋ ନିଏ ଜୀବନ୍ତ ରୂପ, ପ୍ରଭୁ ଜଗନ୍ନାଥଙ୍କ ଫଟୋ ଆଙ୍କି ଚର୍ଚ୍ଚାରେ ପୁରୀର ଜଗନ୍ନାଥ ପରିଡ଼ା। ଡିଜିଟାଲ ଚିତ୍ର ତାଙ୍କୁ ଦେଇଛି ନୂଆ ପରିଚୟ। ପୁରୀରୁ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ।